18 ନଳାରେ ସୃଷ୍ଟି ହୋଇଛି ଫାଟ। ଓଲଟା ପାହାଚ ସଦୃଶ ଖଞ୍ଜା ଯାଇଥିବା ପଥରରେ ଏବେ ଫାଟ ଦେଖିବା ପାଇଁ ମିଳିଛି। ଲହଡ଼ି ମୁଦ ଦିଆଯାଇଥିବା କିଛି ସ୍ଥାନ ମଧ୍ୟ ଖାଇଗଲାଣି। ଭୁବନେଶ୍ୱର ପଟୁ ଆସିଲେ 8 ନମ୍ବର ଆଉ 6 ନମ୍ବର ନଳାରେ ଫାଟ ଦୃଶ୍ୟମାନ ହେଉଛି। ଏହା ସହିତ 18 ନଳାର ରିଟର୍ଣ୍ଣିଂ ୱାଲ୍ର ଅବସ୍ଥା ଆହୁରି ଖରାପ। ରିଟର୍ଣ୍ଣିଂ କାନ୍ଥକୁ ଧରି ରଖିଥିବା ସ୍ତମ୍ଭକୁ ଓସ୍ତ ଗଛ ଉଠି ଫାଟି ସାରିଲାଣି। କାନ୍ଥ ଝୁଲନ୍ତା ଅବସ୍ଥାରେ ରହିଥିବାରୁ ବଡ଼ ପବନର ଝଟକାରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। 2015 ନବକଳେବର ସମୟରୁ 2020 ମସିହା ଭିତରେ 5 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ହେଲେ ବାହାର ପଟକୁ ଥିବା ଦୁଇଟି ପଥରରେ ଏବେ ଜଳ ଜଳ ହୋଇ ଫାଟ ଦେଖାଯାଉଛି। କେଶରୀ ବଂଶର ସମ୍ରାଟ ମତ୍ସ୍ୟ କେଶରୀ 18 ନଳା ନିର୍ମାଣ କରାଇଥିବା ଇତିହାସ କହୁଛି। ଏହାର ନିର୍ମାଣ 975 955 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅନୁମାନ କରାଯାଏ। 1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଭାନୁଦେବଙ୍କ ଦ୍ୱାରା ଏହାର ପ୍ରତିଷ୍ଠା କରାଯାଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। 1000ରୁ ଅଧିକ ବର୍ଷର ଏ ସ୍ମାରକୀକୁ ଏଏସ୍ଆଇ ରକ୍ଷଣାବେକ୍ଷଣ କରୁଛି, କିନ୍ତୁ ଧୀରେ ଧୀରେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଯାଉଛି। ଆଉ ଆଶଙ୍କା ଆସୁଛି ଯେ ଆଗାମୀ ଦିନରେ 18 ନଳା କେବଳ ଏକ ସ୍ମୃତି ପାଲଟି ଯିବନି ତ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି 18 ନଳା ନିକଟରୁ। ସୀମାଞ୍ଚଳ, ଐତିହାସିକ, ଆଧ୍ୟାତ୍ମିକ, ଭାବାବେଗ, ସଂସ୍କୃତି ସବୁ କିଛି ଏ ସ୍ମାରକୀ ସହିତ ଜଡ଼ିତ ହୋଇକି ରହିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲେ ବାଟରେ ବାଟମଙ୍ଗଳା, ତାପରେ 18 ନଳା ଟୋପି ଶ୍ରୀକ୍ଷେତ୍ରକୁ ଆସେ ଭକ୍ତଟିଏ। ତେଣୁ କବିଙ୍କର ଗୀତରେ କୁହାଯାଉ, ଭଜନରେ କୁହାଯାଉ, କୀର୍ତ୍ତନରେ କୁହାଯାଉ ବା ଆଧ୍ୟାତ୍ମିକ ଭାବନାରେ କୁହାଯାଉ, 18 ନଳା ଆମ ସହିତ ଯୋଡ଼ି ହୋଇକି ରହିଛି। କିନ୍ତୁ ଏ ଫାଟ କ'ଣ ଆଶଙ୍କା କରାଯାଉଛି ଫାଟକୁ ଦେଖି? ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଇଏ 18 ନଳଟି ରହିଛି, ଯାହାକୁ ନେଇକି ଗୋଟେ ଐତିହ୍ୟ କଥା କହିପାରିବା, ଭାବନାର କଥା କହିବା, ଇଏ ସବୁଠି ଯୋଡ଼ି ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଯଦି 18 ନଳର ସ୍ଥିତି ଦେଖିବା, ତାହେଲେ ନିହାତି କେଉଁଠି ନା କେଉଁଠି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ନିରାଶ କରାଉଛି। କାହିଁକି ନା ଇଏ ବିଶେଷ ଭାବେ ସଂଗ୍ରାମ କେଶରୀ ବଂଶ ସମ୍ରାଟ, ଯିଏକି ମତ୍ସ୍ୟ କେଶରୀ ଏହାର ନିର୍ମାଣ କରାଇଥିବାର ନେଇକି ଯାହା ଇତିହାସ କହୁଛି, କାହିଁକି ନା 975 955 ଖ୍ରୀଷ୍ଟାବ୍ଦରେ ଅନୁମାନ କରାଯାଉଛି ଏବଂ 1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଯିଏକି ଭାନୁଦେବଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା, ଇଏ ହେଉଛି ସେଇ 18 ନଳ ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ତାର ଭିତରେ ଦେଖ ଅନେକ ଫାଟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ମୋ ସହିତ ଅଛନ୍ତି ଯିଏକି ହରିଶଙ୍କର ମିଶ୍ର ଅଛନ୍ତି ଏବଂ ଶରତ ରାୟଗୁରୁ ଅଛନ୍ତି, ସିଧାସଳ ହରିଶଙ୍କର ପାଖକୁ ଯିବା। ତ ଆପଣ ଦେଖୁଛନ୍ତି 18 ନଳର ସ୍ଥିତି, ଯାହାକି ଆମେ ଯଦି ଦେଖିବା ଇଏ 18 ନଳା ଗୋଟେ ଐତିହ୍ୟ ଏବଂ ସମସ୍ତଙ୍କ ଭାବନା ସହିତ ଯୋଡ଼ି ହେଇକି ରହିଛି, କିନ୍ତୁ ଆଜି ଦେଖନ୍ତୁ ଇଏ ଜରାଜୀର୍ଣ୍ଣ ଏବଂ ଫାଟିକି ରୁଗ୍ନ ଅବସ୍ଥାରେ ପଡ଼ିଛି। ଜୟ ଶ୍ରୀ ଜଗନ୍ନାଥ। ପୁରୀର ପ୍ରବେଶ ପଥ ହେଉଛି 18 ନଳା, ତା ପୂର୍ବ ଅଛି ବାଟମଙ୍ଗଳା। ସାରିଆ ଭିକରେ ଲେଖା ଅଛି ବାଟରେ ବାଟମଙ୍ଗଳା ଭେଟିବା 18 ନଳା। ତାହେଲେ ସେ ଯେଉଁ 18 ନଳା, ତାହା ଗୋଟିଏ ଆମ ପାଇଁ ଗୋଟେ ସ୍ମୃତି ଥିଲା। 18 ନଳା ଆମର ଅତୀତରୁ ଯେତେ ଲୋକଙ୍କୁ ପିଲାଟି ପଚାରି ହଜାର ବର୍ଷ ତଳର ଇଏ ଗୋଟେ କୀର୍ତ୍ତି। ଇଏ ଗଠନ ଶୈଳୀ ମଧ୍ୟ ଅତୀବ ରମଣୀୟ ଏବଂ ବହୁତ ଏଭଳି ହାଇଲି ସ୍କିଲ୍ ଲୋକ ହେଲେ ମଧ୍ୟ ଏଭଳି ତିଆରି କରିବା ମଧ୍ୟ ଅସମ୍ଭବ। ସେତେବେଳେ ଏମାନେ ଆକୁ ତିଆରି କରିଥିଲେ। ଆଜି ସେଇ 18 ନଳାଟା ଭାଙ୍ଗିବାକୁ ଯାଉଛି, ସେତେବେଳେ ଦୁଇପଟେ ଯୋଡ଼େ ପାଚେରୀ କରିକି ତାକୁ ନିଷିଦ୍ଧାଞ୍ଚଳ କରିଦିଆଗଲା। ତାହାର ମରାମତି କରିବା ପାଇଁ ବା ତାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ସରକାରୀ ଆନ୍ତରିକତା ଦେଖାଗଲା ନାହିଁ। ଏହାଦ୍ୱାରା ଫାଟ ଦେଖନ୍ତୁ, ଅନେକ ଫାଟ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ରହିଛି ଖୁଣ୍ଟି ଗୁଡ଼ିକ ଯେଉଁ ରହିଛି ସେ ଖୁଣ୍ଟିର ଅନେକ ହଁ ଅନେକ ଫାଟ ନିଶ୍ଚୟ ଫାଟ ହେବ। ଫାଟ ଆସ୍ତେ ଆସ୍ତେ ମେଲେଇ ଯାଉଛି। ବର୍ତ୍ତମାନ ଏହାକୁ ସେମାନେ ନ କରିକିରି କୌଣସି ପ୍ରକାର ରକ୍ଷଣାବେକ୍ଷଣ ନ କରିକି ସେପଟେ ଆଉ ଗୋଟେ ଯେଉଁ ପାଞ୍ଚଟି ଫେରି ମୋ ସହିତ ଶରତ ରାୟଗୁରୁ ଯୋଡ଼ିଛନ୍ତି। ତ ଦେଖନ୍ତୁ, ଯେଭଳି ଭାବରେ 18 ନଳା ଗୋଟେ ଭାବାବେଗ ସହିତ ଯୋଡ଼ି ହେଇକି ରହିଛି, ତାହା ଆଜି ଜରାଜୀର୍ଣ୍ଣ ଏବଂ ଯେଉଁ ପିଲର ଗୁଡ଼ିକ ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି ତାହା ବର୍ତ୍ତମାନ ଭାଙ୍ଗିବା ଅବସ୍ଥାକୁ ଆସିଲାଣି। ଦେଖିବା କେଉଁଠି ନା କେଉଁଠି ଏଏସ୍ଆଇର ଗୋଟେ ୟା ପ୍ରତି ଗୁରୁତ୍ୱ ରହୁନି। ଏଏସ୍ଆଇ ଯେତେବେଳେ ଏହାର ଦାୟିତ୍ୱ ନେଇଛି, ଐତିହାସିକ ମନୁମେଣ୍ଟ ଗୁଡ଼ିକୁ ଏବଂ କୀର୍ତ୍ତିରାଜି ଗୁଡ଼ିକ ଦାୟିତ୍ୱ ନେଇଛି, କେବଳ ଫଳକରେ ସୀମାବଦ୍ଧ ରହିଅଛି ଏଏସ୍ଆଇ। ଏଏସ୍ଆଇର ଦାୟିତ୍ୱ ଅଛି ନା ନାହିଁ? ଇଏ ହେଉଛି 18 ନଳା, ମାନେ ଦେଖିବେ ପୁରୀର ପ୍ରବେଶ ପଥ, ଇଏ ହେଉଛି ପ୍ରଥମେ 18 ନଳା, ତାପରେ ପାର ହେଲେ ପୁରୀକି ପ୍ରବେଶ କରିବ। ଇଏ ଗୋଟେ ଗୋଟେ ମାନେ ଐତିହାସିକ ମାନେ ଅଛି, ଆବୃତ୍ତି ଅଛି। କଥା ହେଉଛି ଯେତେବେଳେ 18 ନଳାଟାକୁ ଦେଖିବେ, ଆସ୍ତେ ଆସ୍ତେ କଭର ହେଇଗଲାଣି। ଆମେ ଯେଉଁ ଜାଗାରେ ଠିଆ ହେଇଛେ ଆଜି, ସେ ଜାଗାଟା ହେଉଛି ନଦୀର ଜଳ ଜାଗା। ଇଏ ଜଳ ଜାଗାଟା ବର୍ତ୍ତମାନ ମାଟିରେ ଫିଲପ, ଦେଖିବେ ଚାରି ପାଞ୍ଚଟା ନଳା ବାଟେ ପାଣି ଯାଉଛି। ଅବାଧ ଆଉ ମୁକ୍ତ ଭାବରେ ପାଣି ଚଳାଚଳ କରିବା ପାଇଁ ଏ ନଦୀର ପାଣିଟା, ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ଆମେ ଜାଣିଛେ 2015-20 ଭିତରେ 5 କୋଟି ଟଙ୍କା ବ୍ୟୟରେ ଏଇ ସୌନ୍ଦର୍ଯ୍ୟକରଣ, ଇଏ କ'ଣ ସେ ସୌନ୍ଦର୍ଯ୍ୟକରଣ? କେବଳ ଦେଖିବେ ଏଠି ଚାରି ପାଞ୍ଚଟା ଲାଇଟ୍ ଲଗେଇଦେଲେ,
କିଛି ଫୁଲ ଗଛ ଦେଖିବେ ଥୋଇଦେଲେ ବାହାରେ ଏବଂ ଏଠି ନୂଆବର୍ଷକୁ ବା ବିଭିନ୍ନ ପରିକ୍ରମା ପ୍ରକଳ୍ପ ବେଳେ ମଧ୍ୟ ଦେଖିବେ ସୌନ୍ଦର୍ଯ୍ୟକରଣ ଏଇଟା ନୁହଁ ସୌନ୍ଦର୍ଯ୍ୟକରଣ ହବ ଯଦି ଏ ଯୋଉ ଅଠନଳାର ଯାହା ଥିଲା ଯାହା ଗରିମା ଥିଲା ଯାହା କୀର୍ତ୍ତିରାଜି ଥିଲା କୀର୍ତ୍ତିରାଜିଗୁଡ଼ିକୁ ଅକ୍ଷୁର୍ଣ୍ଣ ରଖିଲେ ହିଁ ଆପଣଙ୍କର ଗରିମା ହବ କିନ୍ତୁ ଅକ୍ଷୁର୍ଣ୍ଣ ରଖିବା ବଦଳରେ ଦେଖିବେ ଫାଟ ସୃଷ୍ଟି ହେଇଗଲାଣି ଏବଂ କେତେବେଳେ ଗଳି ପଡ଼ିବ ଅଠନଳାର ଚାରି ପାଞ୍ଚଟା ପିଲାର ଅଛି ଏବଂ ଦେଖି ଏ ଯୋଉ ପିଲାର ପାଖରେ ଆଉ ଯୋଉ ନୂଆ ବ୍ରିଜ କରିଛନ୍ତି ଏ ବ୍ରିଜରେ ମୁଁ ଚାରିଟା ଦ୍ୱାର କଲେ ଏ ଚାରିଟା ବାଟ ଦେଇ ପାଣି ଆସିବ ଆଉ ଯେତେବେଳେ ଅଠରଟା ବାଟ ଦେଇ ପାଣି ଆସୁଥିଲା ତାକୁ ଅଧେ ପୋତି ଦେଲେ ତା ମାନେ ୟାର ଯେତେବେଳେ ତିଆରି କରାଗଲ ଯେତେବେଳେ ଯୋଉ ଇଞ୍ଜିନିୟର ମାନେ ତିଆରି କଲେ ଇଏ କୋଉ ଟେକ୍ନୋଲୋଜି କି ବ୍ୟବହାର କଲେ ଯେ ଅଠରଟା ନଳା ବାଟେ ଯାଉଥିବା ପାଣିଟାକୁ ଚାରିଟା ନଳା ବାଟେ ପାଣି ପ୍ରବେଶ ହେଉଛି ବର୍ତ୍ତମାନ ଆଉ ଚାରିଟା ମଧ୍ୟ ଯୋଉ ନୂଆ ବ୍ରିଜ ହେଇଛି ନୂଆ ବ୍ରିଜ ମଧ୍ୟ ଚାରିଟା ବାଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଠରଟା ପୋତି ହେଇଯାଉଛି ଇଏ ପ୍ରଶାସନ ପକ୍ଷରୁ ପୋତିବା ପାଇଁ ଗୋଟେ ମଧ୍ୟ ଆମେ ଦେଖୁଛେ ଅନେକ ମାଟି ପଡ଼ିଛି ଏଠି ଇଏ ଯଦି ପୋତି ଦିଆଯାଏ ତାହେଲେ ଏହାର ଐତିହ୍ୟ କ'ଣ ଇତିହାସ ହେଇ ରହିଯିବ ଆମେ ତ ବର୍ତ୍ତମାନ ଦେଖୁଛୁ ପୋତା ହେବ କ'ଣ ସେ ତ ଦଳକୁ ପ୍ରତିଥର ସଫା କରାଯାଉଛି ପୁଣି ଦଳ ହେଉଛି ପୁଣି ସଫା କରାଯାଉଛି ଏଇ ତ କୋଟି କୋଟି ଟଙ୍କା କେବଳ ଖର୍ଚ୍ଚ ହେଉଛି ସରକାର ଆଉ ବୋଧେ ଏଇଠି ଗୋଟେ ଖାଲି ଆକୁ ଗୋଟେ ଲେଉଟିଆ କିଆରି କରିଛନ୍ତି କେମିତି ପଇସା ଏଠୁ ରୋଜଗାର ହେବ ଯଦି ସରକାରଙ୍କ ଆନ୍ତର୍ଗତ ଥାନ୍ତା ଅଠରଣା ସୁରକ୍ଷା ପାଇଁ ତାହେଲେ ସେ ଯେତେବେଳେ ଦୁଇପଟେ ଯେଉଁଟା ପାଚେରୀ କେତେ ନିଷିଦ୍ଧାଞ୍ଚଳ ନ କରିକିରି ତାଙ୍କର ଏସ୍ ଆଇ ଠୁ ଆରମ୍ଭ କରି ଯେତେ ଅଛନ୍ତି ତାଙ୍କ ବୈଷୟିକ ପରାମର୍ଶଦାତା ସମସ୍ତଙ୍କଠୁ ପରାମର୍ଶ ଆଣି ଅଠରଣାକୁ ନିର୍ମାଣ କରିଥାନ୍ତେ କାରଣ ଅଠରଣା ଆମର ଭାବାବେଗ ସହ ଜଡ଼ିତ ଏବଂ ଅଠନଳା ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କର ମଧ୍ୟ ଭାବାବେଗ ସହିତ ଜଡ଼ିତ ଏଇ ଯେଉଁ ଅଠନଳା ଆପଣ ଆଜି କହୁଛନ୍ତି ଧ୍ୱଂସ ହେବାକୁ ଯାଉଛି ମୁଁ ତ ଭାବୁଛି ବୋଧେ ପୁରୀର ଯେଉଁଟା ପ୍ରଥମ ପ୍ରବେଶ ପଥ ଯେଉଁ ଐତିହ୍ୟ ଯଦି ସେଇଟା ଧ୍ୱଂସ ହେଇଗଲା ତାହେଲେ ପୁରୀର ସବୁକିଛି ତ ଧ୍ୱଂସ ହେଇଯାଇଛି ଆଉ ଯେଉଁ ଗୋଟିଏ ମାତ୍ର ହେଇଛି ଅଠନଳା ଯଦି ତାକୁ ବି ଧ୍ୱଂସ କରାଯାଏ ତାହେଲେ ପୁରୀର ଐତିହ୍ୟରେ ଏକଦମ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏବଂ ଶେଷ ଜଗନିକା ଟଣା ହେଇଯିବ ପୁରୀ ଐତିହ୍ୟର ପୁରୀ ଆଉ ଐତିହ୍ୟ ବୋଲି କିଛି ରହିବ ନାହିଁ ସଂଗ୍ରାମ ଯେଭଳି ଭାବରେ କହୁଥିଲେ ଯେ ଇଏ ଗୋଟେ ଶେଷ ଯବନିକା ପଡ଼ିଯିବ ଯଦି ଐତିହ୍ୟ ଯଦି ଇତିହାସ ହେଇଯାଏ ଏବଂ ଇଏ ମଧ୍ୟ ଆମେ ଯଦି ଆଜି ଖବର ପ୍ରସାରଣ କରୁଛେ ଖବରକୁ ଯଦି ଜିଲ୍ଲା ପ୍ରଶାସନ ହୁଅନ୍ତୁ ରାଜ୍ୟ ସରକାର ଦେଖୁଥିବେ ନିହାତି ପକ୍ଷେ କିଭଳି ଭାବରେ ଅଠନଳାର ପୁନରୁଦ୍ଧାର କରାଯିବ ତାର ସୌନ୍ଦର୍ଯ୍ୟ କ'ଣ କରାଯିବ ତାହା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ିଛି ସଂଗ୍ରାମ ଧନ୍ୟବାଦ ସୀମାଞ୍ଚଳ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.